जगन्नाथ आपण मानक प्रज्योतिष को स्वागतम। देखନ୍ତୁ ଏବେ ଶ୍ରାବଣ ମାସ ଆରମ୍ଭ ହେଇଛି ଆଉ ବହୁତ ମହିଳା ମାନେ ହୁଅନ୍ତୁ ପୁରୁଷ ହୁଅନ୍ତୁ କି ଅବିବାହିତା ମହିଳା ପୁରୁଷ ଝିଅ ପୁଅ ସମସ୍ତେ ସୋମବାର ବ୍ରତ କରିଥାନ୍ତି। ସେଇ ସୋମବାର ବ୍ରତ ଭିତରେ 16 ସୋମବାର ବ୍ରତ ଅଛି, ଶ୍ରାବଣ ମାସ ସୋମବାର, କାର୍ତ୍ତିକ ମାସ ସୋମବାର, ମାଘ ମାସ ସୋମବାର, ଏମିତି ବହୁତ ସୋମବାର ରହିଛି। କିନ୍ତୁ କିଛି ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ କି ଯିଏ ବି ଯେକୌଣସି ମାନେ ଆପଣ ଯେକୌଣସି ଲୋକ ଧରନ୍ତୁ କି ଯିଏ ବି ସମସ୍ତେ ସୋମବାର ବ୍ରତ କରିପାରିବେ। ତ ସୋମବାର ବ୍ରତ ଯେଉଁମାନେ କରୁଛନ୍ତି ତାଙ୍କ ଭିତରେ କିଛି ଜଣଙ୍କର ଇଚ୍ଛା ଯେ ସେମାନେ ବର୍ଷକ 12 ମାସରେ ଯେତିକି ବି ସୋମବାର ପଡ଼ୁଛି ସବୁ ସୋମବାର ବ୍ରତ କରିବା ପାଇଁ, ମାନେ ତାକୁ କହନ୍ତି 12 ମାସୀ ସୋମବାର ବ୍ରତ। ତ 12 ମାସୀ ସୋମବାର ବ୍ରତ ଯେଉଁମାନେ ଇଚ୍ଛୁକ ଅଛନ୍ତି ଯେ ଆମେ ବର୍ଷକ 12 ମାସରେ ଯେତିକି ବି ସୋମବାର ପଡ଼ୁଛି ତ ସବୁ ସୋମବାର ଆମେ କେମିତି କରିବୁ, କେବେ ଆରମ୍ଭ କରିବୁ, ସେ ପୂଜା କଲେ କ'ଣ ମାନେ ଆମକୁ ଫଳ ପ୍ରାପ୍ତି ହେବ, ସବୁ ମୁଁ ଆପଣଙ୍କୁ କହିବି ଏଇ ଭିଡ଼ିଓରେ। 12 ମାସୀ ସୋମବାର ବ୍ରତ କେବେ ଆରମ୍ଭ କରିବେ, କେଉଁମାନେ କରିପାରିବେ, କେବେ ଆରମ୍ଭ କରିବେ, ସବୁ ମୁଁ ଆପଣଙ୍କୁ ଗୋଟି ଗୋଟି କହିବି। ଠିକ୍ ଅଛି, ଦେଖନ୍ତୁ 12 ମାସୀ ଯେଉଁ ସୋମବାର ବ୍ରତଟି ଅଛି ସେଟା ବର୍ଷକ 12 ମାସରେ ଆପଣ ଯେତିକି ବି ସୋମବାର ପଡ଼ୁଛି ସବୁ କରିବେ। ଏହି ବ୍ରତଟି ସମସ୍ତେ କରିପାରିବେ, ଅବାଳ ବୃଦ୍ଧ ବନିତା ସମସ୍ତେ କରିପାରିବେ। ଯେଉଁମାନେ ପୁଅ ଝିଅ ଅଛନ୍ତି ମାନେ ଯାହାର ବିବାହ ହେଇନାହିଁ ସେମାନେ କରିପାରିବେ, ଯେଉଁମାନେ ବିବାହିତ ମହିଳା ପୁରୁଷ ଅଛନ୍ତି ସେମାନେ ମଧ୍ୟ କରିପାରିବେ, ଯେଉଁମାନେ ବିଧବା ସଧବା ମାନେ ସମସ୍ତେ କରିପାରିବେ। ଠିକ୍ ଅଛି, ତ ଏହି ବ୍ରତ କଲେ କ'ଣ ହୁଏ, ତ ଦେଖନ୍ତୁ ଏଠି ଲେଖା ହେଇଛି ମଧ୍ୟ, ମୁଁ ଆପଣଙ୍କୁ ଲିଙ୍ଗ ପୁରାଣରୁ ହିଁ ସୁଟ୍ କରି ଲେଖା ହେଇଛି, ଧନ ଜନ ପରମାୟୁ ଲଭିବେ ସେମାନେ ଅକର୍ମ କର୍ମଦାୟକ ପ୍ରଭୁ ଲିଙ୍ଗରାଜ ବାଞ୍ଛା ସିଦ୍ଧି କରନ୍ତି ସେ ଏ ବ୍ରତ ସହଜେ। ଏହାର ଅର୍ଥ ହେଉଛି ଏଇ ବ୍ରତ କଲେ ଆପଣ ଯାହା ବି ମନୋକାମନା ଗୋଟେ କରି ଏଇ ବ୍ରତଟି ଆରମ୍ଭ କରିଛନ୍ତି ସବୁ ମନୋକାମନା ପୂର୍ଣ୍ଣ ହେଇଥାଏ, ବାଞ୍ଛା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଥାଏ, ଧନ ଜନ ତା ସହିତ ପରମାୟୁ ମଧ୍ୟ ମିଳିଥାଏ। ଯଦି ଆପଣଙ୍କର ଚାକିରି ହେଉନାହିଁ କି କୌଣସି ମାନେ କର୍ମ ହେଉନାହିଁ ତାହେଲେ ଆପଣଙ୍କ ସେ କର୍ମଟି ହେଇଥାଏ ବା କାମଟି ହେଇଥାଏ। ଆଉ 12 ମାସୀ ସୋମବାର ବି କେତେଜଣ ଅବିବାହିତ ଯେଉଁମାନେ ବିବାହରେ କିଛି ଅସୁବିଧା ରହୁଛି ସେମାନେ ମଧ୍ୟ ଏଇ ବ୍ରତଟି କଲେ ସବୁ କିଛି ପୂର୍ଣ୍ଣ ହେଇଥାଏ। ଯେଉଁମାନଙ୍କ ସନ୍ତାନ ପ୍ରାପ୍ତି ରହୁନି କି କିଛି ଅସୁବିଧା ରହୁଛି ସେମାନେ ମଧ୍ୟ ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ ମାନେ 12 ମାସୀ ସୋମବାର ବ୍ରତ ମଧ୍ୟ କରିଥାନ୍ତି। ଏହି ବ୍ରତଟି କେବେ ଆରମ୍ଭ କରିବା, ଏହି ବ୍ରତଟି ଲେଖା ହେଇଛି ଦେଖନ୍ତୁ, ମାର୍ଗଶିର ମାସ ଠାରୁ ଆରମ୍ଭ କରିନ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ କରିବ ପାରଣ। କ'ଣ ପାଇଁ ମାର୍ଗଶିର ମାସ ଲେଖା ହେଇଛି, କାରଣ ଆମର ଯେମିତି ଇଂରାଜୀ ମାସ ଅନୁସାରେ ଜାନୁଆରୀ ମାସ ଆରମ୍ଭ ହୋଇଥାଏ ସେହିପରି ଆମର ଓଡ଼ିଆ ମାସର ଆରମ୍ଭ ହୋଇଥାଏ ମାର୍ଗଶିର ମାସ ଆଉ ଶେଷ ହୋଇଥାଏ କାର୍ତ୍ତିକ ମାସରେ। ଯେହେତୁ ମାର୍ଗଶିର ମାସରେ ଆରମ୍ଭ ହେଇଥାଏ ତ ମାର୍ଗଶିର ମାସ ଠାରୁ ମାନେ 12 ମାସୀ ସୋମବାର ବ୍ରତଟି ଆରମ୍ଭ ହୋଇଥାଏ ଆଉ ସେଟା ଶେଷ ହେଇଥାଏ କାର୍ତ୍ତିକ ମାସରେ। ତ ଏଇ ଯେଉଁ ବ୍ରତଟି ଅଛି ମୁଁ ଆପଣଙ୍କୁ କହିଲି ସମସ୍ତେ କରିପାରିବେ। ତ ଯେଉଁମାନଙ୍କର କିଛି ମାନେ ଏଇ 12 ମାସୀ ସୋମବାର ବ୍ରତ କରିବା ସମୟରେ ଯେଉଁମାନଙ୍କର ଛୁତକ ମୁତକ ବା କିଛି ଋତୁସ୍ରାବ ହେଲା ତ ସେମାନେ କ'ଣ କରିବେ, ଦେଖନ୍ତୁ ଯେଉଁମାନଙ୍କ ସେମିତି ଅଛି ସେମାନେ ଉପବାସ କରିବେ, ମନ୍ଦିର ସିନା ଯାଇପାରିବେନି ପୂଜା କରିପାରିବେନି କିନ୍ତୁ ମାନେ ଉପବାସ କରିପାରିବେ, ନୀତି ନିୟମ ମାନିବେ। ଯଦି ଆପଣ ପୂଜା କରିପାରୁନାହାନ୍ତି ନିଜର ଲୋକ ମଧ୍ୟ ପୂଜା କରିବେ, କିନ୍ତୁ ଆପଣ ଦେଖନ୍ତୁ ଆପଣଙ୍କ କିଛି ଅସୁବିଧା ହେଇଛି ଆପଣ ପୂଜା କରିପାରିବେନି କିନ୍ତୁ ଆପଣ ସେଦିନ ପିଆଜ ରସୁଣ ଏସବୁ କିଛି ଖାଇବେନି। ଯେମିତି ଆପଣ ନୀତି ନିୟମରେ ରହନ୍ତି ନୀତି ନିୟମରେ ରହିବେ, ମାନେ ତାକୁ ଖଣ୍ଡିତ କେବେ କରିବେନି। ଠିକ୍ ଅଛି, ନୀତି ନିୟମରେ ରହିବେ, ନିଜର ଲୋକ ପାରୁଛନ୍ତି ଯଦି ତାଙ୍କ ପାଇଁ ପୂଜା ମଧ୍ୟ କରିପାରିବେ। ଯଦି ବିବାହିତ ଅଛନ୍ତି ଶାଶୁ ଶ୍ୱଶୁର ଯାହା କି ଆପଣଙ୍କର ସ୍ୱାମୀ ମଧ୍ୟ କରିପାରିବେ। ଯଦି ଆପଣ ଅବିବାହିତ ଅଛି ଆପଣଙ୍କ ବାପା ମା ମଧ୍ୟ ଏହି ପୂଜାଟି ଆପଣଙ୍କ ପାଇଁ ଯାଇ ମନ୍ଦିରରେ କରିପାରିବେ। ତାପରେ କ'ଣ ଯେ ଆମେ এই ପୂଜାଟି କେମିତି କ'ଣ କରିବା, ଦେଖନ୍ତୁ ପୂଜାଟି କରିବାର ହେଉଛି ଯେ ଯେମିତି ଆପଣ ମାନେ ପ୍ରତି ସୋମବାରେ କିଛି ମାନେ ପ୍ରଭୁଙ୍କୁ ନା ମାନେ ବହୁତ କିଛି ଜିନିଷ ଦରକାର ନାହିଁ, ତାଙ୍କୁ ଭକ୍ତି ଦରକାର ଆଉ ଗୋଟେ ଲୋଟା ଜଳ ଆପଣ ଗୋଟେ ବେଲପତ୍ର ହେଲେ ମଧ୍ୟ ସେ ସେଥିରେ ସନ୍ତୁଷ୍ଟ, କେବଳ ଭକ୍ତି ଦରକାର। ଆପଣ କିଛି ଯଦି କରିପାରୁନାହାନ୍ତି ଘରେ ଯେମିତି ସେଦିନ ମାନେ ଆପଣ ଏତିକି ମନେ ରଖିବେ ଯେହେତୁ ଗୋଟେ ବ୍ରତ କରୁଛନ୍ତି ତ ରବିବାର ଦିନ ଆପଣ କ'ଣ କରିବେ,
एकबार करदेବେ ମାନେ ମୁଣ୍ଡ ଧୋଇ ଗାଧେଇବେ, ଗୋଟେ ବେଳା ଅନ୍ନ ଭୋଜନ କରିବେ। ଯେମିତି ହବିଷ୍ୟ ମାନେ ଆପଣ କାର୍ତ୍ତିକ ମାସ ସୋମବାର କରୁଛନ୍ତି, ଏକବାର କରୁଛନ୍ତି, ମାନେ ଅନ୍ନ ଗୋଟେ ବେଳା ଭୋଜନ କରୁଛନ୍ତି, କୌଣସି ବ୍ରତ କରିବା ପୂର୍ବରୁ ଯେମିତି କରୁଛନ୍ତି ତ ସେମିତି କରିବେ। ସୋମବାର ଦିନ ଆପଣ କ'ଣ କରିବେ, ଘର ପୂଜା କରିବେ, ଘର ଠାକୁର ପୂଜା କରିବେ। ଘରେ ଯଦି ପ୍ରଭୁଙ୍କର କୌଣସି ବି ଆପଣଙ୍କ ପ୍ରତିମା ଅଛି, ଶିବଲିଙ୍ଗ ଅଛି ବା ଫଟୋ ଅଛି ବା ପ୍ରତିମା ଅଛି, ଯାହା ବି ଅଛି ତାଙ୍କୁ ଟିକେ ଗଙ୍ଗା ଜଳ ହେଲା, ଶୁଦ୍ଧ ଜଳ ହେଲା, ତାଙ୍କୁ ଟିକେ ସ୍ନାନ କରାଇଦେବେ। ଯଦି ପଞ୍ଚାମୃତ ଅଛି ତ ପଞ୍ଚାମୃତରେ ସ୍ନାନ କରିଦେଇ ସାରିଲା ପରେ ତାଙ୍କୁ ଟିକେ ପୋଛିଦେବେ, ତାଙ୍କୁ ବସ୍ତ୍ର ଅର୍ପଣ କରିବେ, ଚନ୍ଦନ ଅର୍ପଣ କରିବେ, ରକ୍ତ ଚନ୍ଦନ, ଫୁଲ, ଦୀପ, ଧୂପ, ଝୁଣା, କର୍ପୂର, ନୈବେଦ୍ୟ ଦେଇ ଆପଣ କ'ଣ କରିବେ, ତାଙ୍କୁ ପଞ୍ଚୋପଚାର ବିଧିରେ ପୂଜା କରିବେ। ତାଙ୍କୁ ଆପଣ ସେଦିନ ଫଳମୂଳ ମଧ୍ୟ ନୈବେଦ୍ୟରେ ଅର୍ପଣ କରିପାରିବେ। ଆପଣ ଚାହିଁବେ ଯଦି ଆପଣ କେଉଁ ହିସାବରେ 16 ସୋମବାର ବ୍ରତ କରୁଛନ୍ତି, ଆପଣ ନିର୍ଜଳା କରୁଛନ୍ତି ବା ଫଳମୂଳ ଖାଇ କରୁଛନ୍ତି ବା ଆପଣ ଖିଚୁଡ଼ି ଖାଇ ମାନେ ଅନ୍ନ ଖିଚୁଡ଼ି ଖାଇ କରୁଛନ୍ତି, ଆପଣ ଯେଉଁ ଅନୁସାରେ କରିବେ ପ୍ରଥମ ସୋମବାର ଭାବିଥିବେ। ଯଦି ଆପଣ ଥରେ ଷ୍ଟାର୍ଟ କରିବେ ନିର୍ଜଳା ତ 12 ମାସ ସୋମବାର ଯାକ ଆପଣ ନିର୍ଜଳାରେ କରିବେ। ଯଦି ଆପଣ ଫଳମୂଳ ଖାଇ ରହିବେ ତ ଟୋଟାଲ ଫଳମୂଳ ଖାଇ ରହିବେ। ଯଦି ଆପଣ ଚାହୁଁଛନ୍ତି ନାହିଁ ଆପଣ ଦେହ ଖରାପ ହେଉଛି କି କ'ଣ ହେଉଛି ତ ଆପଣ ଅନ୍ନ ଖିଚୁଡ଼ି ଏସବୁ ଖାଇକରି ରହିବାକୁ ପସନ୍ଦ କରୁଛନ୍ତି ତ ସେମିତି କରିବେ। କିନ୍ତୁ ଆପଣ ଯଦି ଅନ୍ନ ବା ଖିଚୁଡ଼ି କ୍ଷୀରି ଏସବୁ ଖାଉଛନ୍ତି ତାହେଲେ ସନ୍ଧ୍ୟା ହେବା ପୂର୍ବରୁ ଆପଣ ଖାଇଦେବେ। ଆଉ ରାତିରେ ବିଲକୁଲ ବି ଅନ୍ନ ଖାଇବେ ନାହିଁ କି ରାତିରେ କିଛି ଖାଇବେ ନାହିଁ। ରାତିରେ ଯଦି ଆପଣଙ୍କୁ ଅତିରିକ୍ତ ଭୋକ କରୁଛି ତାହେଲେ ଫଳମୂଳ ଜୁସ୍ ପିଇ କରି ରହିବେ। ଆଉ ବର୍ଷକ ସାରା ଆପଣ ଚେଷ୍ଟା କରିବେ ଯେ ଯେତିକି ବି ସୋମବାର ରହିବ ପିଆଜ ରସୁଣ ଆମିଷ ଖାଇବେ ନାହିଁ। ଆଉ ତା ପୂର୍ବ ଦିନ ତ ବିଲକୁଲ ଖାଇବେ ନାହିଁ। ଆପଣ ଯଦି ପାରୁଛନ୍ତି ବର୍ଷକ ସାରା ଆପଣ ଆମିଷ ନ ଖାଇଲେ ବହୁତ ଭଲ। ପିଆଜ ରସୁଣ ତ ଛାଡ଼ି ଯଦି ପାରୁଛନ୍ତି ନ ପାରୁଛନ୍ତି ଯଦି ଆମିଷ ଖାଇବାକୁ ମାନେ ଆମିଷ ଖାଆନ୍ତୁ ନାହିଁ। ଠିକ୍ ଅଛି। ତାପରେ ଆପଣ ମନ୍ଦିରରେ କ'ଣ କରିବେ, ମନ୍ଦିରରେ ଆପଣ ଯେତିକି ମାନେ ଗୋଟେ ଘିଅ ଦୀପ ନେବେ, ତାପରେ ଫୁଲ, ବେଲପତ୍ର, ଚନ୍ଦନ, ଘର୍ଷଣ ପାଇଁ କିଛି ଜିନିଷ ନେବେ, ଅଭିଷେକ କରିବା ପାଇଁ କିଛି ଜିନିଷ ନେବେ। ଏସବୁ ନେଇ ଆପଣ କ'ଣ କରିବେ, ମନ୍ଦିର ଯିବେ। ତ ନନାଙ୍କ ଦ୍ୱାରା ଆପଣ ଫୁଲ ଅର୍ପଣ ହେଲା, ବେଲପତ୍ର ଅର୍ପଣ କରିବେ, ଚନ୍ଦନ, କ୍ଷୀର, ଯଦି ପଞ୍ଚାମୃତରେ ଆପଣ ଅଭିଷେକ କରିବାକୁ ଚାହୁଁଛନ୍ତି ପଞ୍ଚାମୃତରେ ଅଭିଷେକ କରିପାରିବେ। ଆଉ ଦକ୍ଷିଣା ଦେବେ, ଘିଅ ଦୀପ ଦେଇ ଆଉ ଟିକେ ଭଗବାନଙ୍କୁ ଅଧ ପରିକ୍ରମା କରି ତାଙ୍କ ପାଖରେ ପ୍ରଥମେ ବସିବେ, ମନ୍ଦିରରେ ବସିବେ, ପୂଜା କରିବେ। ସେଠି ଆପଣ ଚାହିଁବେ ଯଦି କିଛି ନ ଜାଣିଲେ ନମଃ ଶିବାୟର ମନ୍ତ୍ର ଜପ କରିବେ, ନହେଲେ ମହାମୃତ୍ୟୁଞ୍ଜୟର ମନ୍ତ୍ର ଜପ କରିବେ। ତାପରେ ଆପଣ ଘରକୁ ଆସିବେ। ହଠାତ୍ରେ ଆପଣ ମନ୍ଦିର ପୂଜା ସରୁ ସରୁ ଆପଣ ଆସିବେନି, ସେଠି କିଛି ସମୟ ବସିବେ। ଆଉ ସେଦିନ ଆପଣ ମନେ ରଖିବେ ଯେ 12 ମାସ ସୋମବାରେ ବିଶେଷ କରି ସୋମବାର ଦିନ ଆପଣ ଅନ୍ୟ ଘରେ ମାନେ ଖାଇବେ ନାହିଁ, ମାନେ ପର ଅନ୍ନ କିଛି ଖାଇବେ ନାହିଁ। ଅନ୍ନ ବ୍ୟତୀତ ଆପଣ ଅଲଗା କିଛି ବି ଧରକ କିଏ କାହାର ପୂଜା ହେଇଗଲା ତ ମାନେ ଅନ୍ୟ ଘରର କିଛି ଖାଇବେ ନାହିଁ। ଏମିତିକି ବାହାର ହୋଟେଲର ଖାଦ୍ୟ ମଧ୍ୟ, ହୋଟେଲରେ ବିନା ପିଆଜ ରସୁଣରେ ଆପଣ ଆଣିକରି ମଧ୍ୟ ଖାଇବେ ନାହିଁ। କି ବାହାରର ଲସି ହେଲା, ଜୁସ୍ ହେଲା, ସେସବୁ ଆଣିକରି ମଧ୍ୟ ଆପଣ ଖାଇବେ ନାହିଁ। ଏସବୁ ନିୟମ ପାଳନ କରିବାର ଅଛି। ତା ବ୍ୟତୀତ ଆପଣ ସେ ସମୟରେ ଯେଉଁ ସୋମବାର ଆପଣ ବିଶେଷ କରି ସୋମବାର ଦିନ, ଠିକ୍ ଅଛି, ସୋମବାର ଆଉ ରବିବାର ଦିନ, କାରଣ ରବିବାର ବି ଏକବାର କରୁଛନ୍ତି, ସୋମବାର ତ ବ୍ରତ ଅଛି, ତ ସେଇ ସମୟରେ ଆପଣ କ'ଣ କରିବେ, ଚେଷ୍ଟା କରିବେ ପତି ପତ୍ନୀ ସଙ୍ଗ ହେଇକରି ରହିବେ ନାହିଁ। ଆଉ ଦିନରେ ଥରେ ମାତ୍ର ଖାଇବେ, 2 ଥର ଖାଇବେ ନାହିଁ। ଠିକ୍ ଅଛି। ଆଉ ଅନ୍ନ ଯଦି ଭୋଜନ କରୁଛନ୍ତି ଥରେ ଖାଇବେ, ରାତ୍ରିରେ ଖାଇବେ ନାହିଁ। ଆଉ ପାରୁଛନ୍ତି ଯଦି ଶିବ ମନ୍ଦିର ଯିବେ। ଆଉ ପାଖାପାଖି ଯଦି ଅଛି ଆପଣଙ୍କର ପ୍ରଭୁ ନାରାୟଣଙ୍କ ମନ୍ଦିର ଆପଣ ଯାଇପାରିବେ। ଯଦି ଆପଣଙ୍କ ପ୍ରଭୁ ନାରାୟଣଙ୍କ ମନ୍ଦିର ନାହିଁ, ଯେତେବେଳେ ଭଗବାନ ଶିବଙ୍କୁ ପୂଜା ଆପଣ କରୁଛନ୍ତି, ପ୍ରଭୁ ନାରାୟଣଙ୍କୁ ମଧ୍ୟ ଆପଣ ସ୍ମରଣ କରିବେ। କାରଣ ହର ହରି ସମାନ। ତେଣୁ ଆପଣ ଯଦି ହରଙ୍କୁ ପୂଜା କରୁଛନ୍ତି, ହରିଙ୍କୁ ପୂଜା କରିବା ନିହାତି ଭାବରେ ଦରକାର। ଠିକ୍ ଅଛି। ତା ବ୍ୟତୀତ ଦେଖନ୍ତୁ ମୁଁ ଆଉ କ'ଣ କହୁଛି, କ'ଣ ଲେଖା ହେଇଛି, ମାନେ ଆଉ ସବୁ କ'ଣ କରିବା ଦ୍ୱାରା କ'ଣ ହୁଏ, ମାନେ ଦେଖନ୍ତୁ ଇଏ ଯେଉଁ ବର୍ଷକ ସାରା ଯେଉଁ ବ୍ରତଟି ଅଛି, ସେ ବ୍ରତରେ ଆପଣ କେଉଁ ମାସରେ କ'ଣ ନ ଖାଇବା ଉଚିତ, ଯେମିତି ନିୟମ କହିଲି କିଛି ନିୟମ ରହିଛି, ସେହିପରି ଆଉ ଗୋଟେ ନିୟମ ରହିଛି, ଏଇ ମାସରେ ଏଇ ଜିନିଷ ଆପଣ ଖାଇବେ ନାହିଁ। କ'ଣ ଖାଇବେ ନାହିଁ, ଆଦ୍ୟ ମାର୍ଗଶିର ମାସେ ନ ଭୁଞ୍ଜିବ ଶାଗ, ପୌଷ ମାସରେ କରିବ ଲବଣକୁ ତ୍ୟାଗ, ମାଘ ମାସରେ କରିବ ତୈଳକୁ ବର୍ଜନ, ଗୁଆ ନ ଖାଇବା କେବେ ହୋଇଲେ ଫାଲ୍ଗୁନ, ଚୈତ୍ରରେ ପୁଷ୍ପମାଳାକୁ ଅଙ୍ଗେ ନ ପିନ୍ଧିବ, ବୈଶାଖ ମାସରେ ଭାତ ସମୂଳେ ତ୍ୟଜିବ, ଜ୍ୟେଷ୍ଠ ମାସ ଧାରା ଜଳ ନ କରିବ ସ୍ନାନ, ଆଷାଢ଼ ମାସରେ ଦଧି କରିବ ବର୍ଜନ,
ଶ୍ରାବଣ ମାସ ହୋଇଲେ ସ୍ନାନ ଓଦା ବାସ, ନିଜ ଦେହ ଶୁଖାଇବ ଛାଡ଼ି ଅନାବାସ। ଭାଦ୍ରରେ ଚାମର ପଙ୍ଖା ବିଞ୍ଚି ନ ହୋଇବ, ଆଶ୍ଵିନ ଘୃତ ବରଜି ଦୁଗ୍ଧ ଆଦରିବ। କାର୍ତ୍ତିକ ମାସରେ ଶଯ୍ୟା ସୁପାତି ଛାଡ଼ିବ, ତୃଣ ଆଦି ପାରି ତହୁଁ ଶୟନ କରିବ। ଏମନ୍ତେ 12 ମାସରେ 12 ଦ୍ରବ୍ୟମାନ, ସୋମବାର ବ୍ରତଜନ କରିବ ବର୍ଜନ। ଏମାନ ବର୍ଜନ କଲେ ହୁଏ ଯେଉଁ ଫଳ, ଏକ ମନ ଶୁଣ ତୁମ୍ଭେ ମୁନି ସକଳ। ଦେଖନ୍ତୁ ଏଥିରେ କ'ଣ ଲେଖା ହେଇଛି ଯେ ମାର୍ଗଶିର ମାସ, ଦେଖନ୍ତୁ ଏଇଟା ଯଦି ମନେ ନ ରହିବ ମୁଁ ଭିଡ଼ିଓ କରି ମାନେ ଭିଡ଼ିଓ କରିଦେଉଛି, ତଥାପି ଆପଣ କୌଣସି ଜାଗାରେ ମଧ୍ୟ ଲେଖିପାରିବେ। ମାର୍ଗଶିର ମାସରେ ଆପଣ ଶାଗ ଖାଇବେ ନାହିଁ। ଠିକ୍ ଅଛି, ଲେଖା ହେଇଛି ମାର୍ଗଶିର ମାସରେ ଆପଣ ସବୁ ନିୟମ ମାନିବା ସହିତ ମାର୍ଗଶିର ମାସରେ ଶାଗ ଖାଇବେ ନାହିଁ। ଆପଣ ଯଦି ମାର୍ଗଶିର ମାସରେ ଶାଗ ପୁରା ମାନେ ମାସକ ସାରା ଆପଣ ଖାଇବେ ନାହିଁ, ଆଉ ବିଶେଷ କରି ସୋମବାର ଦିନ ତ ବିଲକୁଲ ଖାଇବେ ନାହିଁ। ଠିକ୍ ଅଛି, ମାର୍ଗଶିର ମାସରେ ଆପଣ ଯଦି ଶାଗ ନ ଖାଉଛନ୍ତି ତାର ମଧ୍ୟ ଫଳ ରହୁଛି ଯେ ଆପଣଙ୍କର ଆୟୁ ବୃଦ୍ଧି ରହିବ। ଠିକ୍ ଅଛି, ମାନେ ଏଇ ମାସରେ ଏଇଟା ନ ଖାଇଲେ ତାହାର ବି ଫଳ ମଧ୍ୟ ଏଇଠି ବର୍ଣ୍ଣନା କରାଯାଇଛି। ମାର୍ଗଶିର ମାସରେ ଶାଗ ନ ଖାଇଲେ ଆୟୁ ବୃଦ୍ଧି ହେବ। ପୌଷ ମାସରେ ଲୁଣ ନ ଖାଇଲେ ଦିବ୍ୟ ଗତି ଆପଣଙ୍କୁ ମିଳିବ, ମୃତ୍ୟୁ ପରେ ଶିବଲୋକ ପ୍ରାପ୍ତ ହେବ। ମାଘ ମାସରେ ତେଲ ବର୍ଜନ କଲେ ଗୋଦାନ ସଦୃଶ ଆପଣଙ୍କର ଫଳ ମିଳିବ, ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ଫାଲ୍ଗୁନ ମାସରେ ଗୁଆ ପାଇଁ ମାନେ ମନା କରାଯାଇଛି, ଗୁଆ ନ ଖାଇଲେ ଆପଣଙ୍କୁ ସୂର୍ଯ୍ୟ ଲୋକରେ ସ୍ଥାନ ମିଳିବ। ଚୈତ୍ର ମାସରେ ଆପଣ ନିଜ ଶରୀରରେ ଫୁଲ ପିନ୍ଧିବେ ନାହିଁ, ନିଜ ଶରୀରରେ ଫୁଲ ପିନ୍ଧିବେ ନାହିଁ। ସେମିତି କଲେ ଆପଣଙ୍କର ନିରୋଗ, ଆପଣଙ୍କ ଶରୀର ନିରୋଗ ରହିବ। ବୈଶାଖ ମାସରେ ବିଲକୁଲ ବି ଭାତ ଖାଇବେ ନାହିଁ। ବୈଶାଖ ମାସରେ ଯେଉଁ ଗୋଟେ ବେଳା ଯେଉଁ ଅନ୍ନ ଭୋଜନ କରୁଛନ୍ତି ସୋମବାର ଦିନ, ବୈଶାଖ ମାସରେ ଅନ୍ନ ବିଲକୁଲ ବି ଗ୍ରହଣ କରିବେ ନାହିଁ। ସେମିତି କଲେ ଆପଣଙ୍କୁ ବୈକୁଣ୍ଠ ପ୍ରାପ୍ତି ରହିବ। ଜ୍ୟେଷ୍ଠ ମାସରେ ଧାରା ଜଳରେ ସ୍ନାନ ନ କଲେ ସ୍ୱର୍ଗ ସୁଖ ମିଳିବ। ଆଷାଢ଼ ମାସରେ ଦହି ଖାଇବେ ନାହିଁ, ଦହି ନ ଖାଇଲେ ଆପଣଙ୍କୁ ବରୁଣ ଲୋକରେ ସ୍ଥାନ ମିଳିବ। ଶ୍ରାବଣ ମାସରେ ଆପଣ ଓଦା ବସ୍ତ୍ର ପିନ୍ଧି ପୂଜା କରିବେ। ଆପଣ ଜାଣିଥିବେ ଶ୍ରାବଣ ମାସରେ ସବୁ ପାଣି କେମିତି ଉଠେଇକରି ପ୍ରଭୁଙ୍କ କୁ ଜଳାଭିଷେକ କରାଯାଏ। ତ ତେଣୁକରି ଓଦା ବସ୍ତ୍ରରେ ଆପଣ ପିନ୍ଧି ଯଦି ପୂଜା କରୁଛନ୍ତି ତ ବ୍ରହ୍ମଲୋକରେ ସ୍ଥାନ ମିଳିଥାଏ। ତା ସହିତ ଭାଦ୍ରବ ମାସରେ ଆପଣଙ୍କ ଯେଉଁ ଆଗକାଳେ ଯେଉଁ ପଙ୍ଖା ଥିଲା ମାନେ ଚାମର ପଙ୍ଖା, ତ ସେଟା ଆପଣ ଯଦି ନ ବିଞ୍ଚି ହେବେ ଗରମରେ ରହିବେ ତାହେଲେ ଆପଣଙ୍କୁ ମୋକ୍ଷ ପ୍ରାପ୍ତି ହେବ। ଆଶ୍ୱିନ ମାସରେ ଘିଅ ନ ଖାଇଲେ ଆପଣଙ୍କୁ ଦୀର୍ଘଜୀବୀ ରହିବେ। କାର୍ତ୍ତିକ ମାସରେ ଆପଣ ଯେଉଁ ରେଗୁଲାର ବେଡ୍ ଉପରେ ଶୋଉଛନ୍ତି ସେ ବେଡ୍ ଉପରେ ନ ଶୋଇ ସପ ମସିଣା ୟା ଉପରେ ଶୋଇଲେ ଆପଣଙ୍କୁ ଚନ୍ଦ୍ରଲୋକ ପ୍ରାପ୍ତି ହେବ, ପୁନର୍ବାର ଜନ୍ମ ଗ୍ରହଣ କରିବେ ନାହିଁ। ଏଇଟା ହେଲା ତ ମାସର କଥା। ଏବେ ରହୁଛି ତିଥିର କଥା, କେଉଁ ତିଥିରେ କ'ଣ ପାଳନ କରିବେ ବା କେଉଁ ଜିନିଷ ଖାଇବେ ନାହିଁ। ଦେଖନ୍ତୁ, ଫାଷ୍ଟ ହେଉଛି ପ୍ରତିପଦା ତିଥି। ପ୍ରତିପଦା ତିଥି କେଉଁ ଦିନ? ଅମାବାସ୍ୟା ଯେଉଁ ତିଥି ରହିଲା, ଅମାବାସ୍ୟାର ପରଦିନ ହେଉଛି ପ୍ରତିପଦା ତିଥି। ସେଟା ଆପଣ ଶୁକ୍ଳ ପକ୍ଷରେ ନିଅନ୍ତୁ ବା କୃଷ୍ଣ ପକ୍ଷରେ ନିଅନ୍ତୁ। ତ ଏଠି କ'ଣ ମାସକରେ ଆପଣ 2ଟା ପ୍ରତିପଦା ତିଥି ମିଳିବ। ସେଇ ପ୍ରତିପଦା ତିଥିରେ ଆପଣ ପାଣି କଖାରୁ ଖାଇବେ ନାହିଁ। ଦ୍ୱିତୀୟା ତିଥିରେ ଆପଣ କଖାରୁ ଖାଇବେ ନାହିଁ, ତୃତୀୟାରେ ପୋଟଳ, ଚତୁର୍ଥୀରେ ମୂଳା, ପଞ୍ଚମରେ ଶ୍ରୀଫଳ। ଶ୍ରୀଫଳର ଅର୍ଥ ଆପଣ ନଡ଼ିଆ ତା ସହିତ ବେଲ ଦୁଇଟା ଯାକ ମିଶିକରି ଶ୍ରୀଫଳ କୁହାଯାଇଥାଏ। ଷଷ୍ଠୀରେ ନିମ୍ବ, ସପ୍ତମୀରେ ତାଳ, ଅଷ୍ଟମୀରେ ନଡ଼ିଆ ବା ନାରିକେଳ, ନବମୀରେ ଲାଉ, ଦଶମୀରେ କଳମ ଶାଗ, ଏକାଦଶୀରେ ଶିମ୍ବ, ଦ୍ୱାଦଶୀରେ ପୋଇ, ତ୍ରୟୋଦଶୀରେ ବାଇଗଣ, ଚତୁର୍ଦ୍ଦଶୀ ବିରି। ଚତୁର୍ଦ୍ଦଶୀ ହେଉଛି ପ୍ରଭୁଙ୍କର ବହୁତ ଭଲ ମାନେ ତିଥିଟି, ତ ଚତୁର୍ଦ୍ଦଶୀରେ ଆପଣ ବିରି ଖାଇବେ ନାହିଁ। ତା ସହିତ ପୂର୍ଣ୍ଣିମା ଆଉ ଅମାବାସ୍ୟା ଦିନ ଆପଣ କରିବେ ତେଲ ଦେହରେ ଲଗେଇବେ ନାହିଁ, ମାଛ ମାଂସ ଖାଇବେ ନାହିଁ। ତା ବ୍ୟତୀତ ଯେତିକି ବି ସୋମବାର ଅଛି ଆଉ ସେ ସୋମବାର ଆଉ ବିଶେଷ କରି ପୂର୍ଣ୍ଣିମା ଅମାବାସ୍ୟା ଦିନ ଆପଣ ପତି ପତ୍ନୀ ସଙ୍ଗ ହେଇ ରହିବେ ନାହିଁ। ଆଉ ସବୁବେଳେ ଚେଷ୍ଟା କରିବେ ଯେ ମାନେ ହବିଷ୍ୟାଳୀଙ୍କ ଭଳିଆ ମାନେ ବ୍ରହ୍ମଚର୍ଯ୍ୟର ପାଳନ କରିବେ। ଆଟଲିଷ୍ଟ ସୋମବାର ଦିନ ତା ସହିତ ଦିବସରେ 2 ଭୋଜନ ଆପଣ ବର୍ଜନ କରିବେ, 2 ଥର ଭୋଜନ ମାନେ ଖାଇବେ ନାହିଁ। ପ୍ରଭୁଙ୍କର ହରିହରଙ୍କୁ ପୂଜା କରିବେ, ତା ସହିତ ପ୍ରଭୁଙ୍କର ପଞ୍ଚାକ୍ଷର ମନ୍ତ୍ର ମଧ୍ୟ ମାନେ ଜପ କରିବେ। ଏଇ ସବୁ ନିୟମ ରହିଛି ବାରମାସୀ ସୋମବାର ବ୍ରତର। ତ ଯେଉଁମାନଙ୍କୁ ଇଚ୍ଛା ଅଛି ବାରମାସୀ ସୋମବାର ବ୍ରତ ତ ଅବଶ୍ୟ କରନ୍ତୁ। ଭଗବାନ ପ୍ରଭୁ ଆପଣଙ୍କ ସବୁ ମନୋକାମନା ପୂର୍ଣ୍ଣ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।